ବହୁତ ପିଲାଙ୍କ ମନରେ ଯେଉଁ ସ୍ଲାଇଡ଼୍ ଅଫ୍ ଚାଲିଛି ବର୍ତ୍ତମାନ, ସ୍ଲାଇଡ଼୍ ଅଫ୍ ପ୍ରୋସେସ୍ କରିବା ପାଇଁ ପ୍ଲସ୍ ଟୁରେ ଡାଉଟ୍ ଆସୁଛି କି ସାର୍ ଏ ସ୍ଲାଇଡ଼୍ ଅଫ୍ଟା ଆକ୍ଚୁଆଲି କ'ଣ, ଆମେମାନେ କରିବା କେମିତି, ଆମମାନଙ୍କର ସ୍ଲାଇଡ଼୍ ଅଫ୍ ଦେଖାଉନି, ଆମମାନେ ୱେଟିଂ କରିବା କି ନାହିଁ, କ'ଣ ଏଗୁଡ଼ା ସବୁ? ତ ମୁଁ ପିଲାମାନଙ୍କ ପାଇଁ ପୁରା ସଂକ୍ଷିପ୍ତ ଭାଷାରେ ବୁଝାଇ ଦେଉଛି। ଦେଖ, ସପୋଜ୍ ଗୋଟେ ପିଲା ତିନିଟି କଲେଜ ସିଲେକ୍ସନ୍ରେ ଦେଇଛି, ତ ତା'ର ତିନି ନମ୍ବର କଲେଜରୁ ଆସିଗଲା ଆଲଟ୍ମେଣ୍ଟ ବା କଂଗ୍ରାଚୁଲେସନ୍ ଲେଟର୍ ଆସିଗଲା, କିନ୍ତୁ ସେ ଚାହୁଁନି ସେ କଲେଜରେ ପଢ଼ିବା ପାଇଁ। ତ ସିଏ କ'ଣ କରିବ, ସ୍ଲାଇଡ଼୍ ଅଫ୍ କରିବ, କେମିତି କରିବ? ଦେଖ, ଯେଉଁ କଲେଜରୁ ଆପଣମାନଙ୍କର ଆଲଟ୍ମେଣ୍ଟ ଆସିଛି ସେଇ କଲେଜରେ ଆପଣଙ୍କୁ ଆଡ଼ମିସନ୍ ଟେକେନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଆଡ଼ମିସନ୍ ଟେକେନ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଆଉ ସେକେଣ୍ଡ ଫେଜ୍ରେ ଯେଉଁ କଟ୍ ଅଫ୍ ଆସିବ ସେଥିରେ ଆପଣଙ୍କର ଆଉ ସିଲେକ୍ସନ୍ ହେବ ନାହିଁ। ଏଇ କଥାଟା ଆପଣମାନେ ମନେ ରଖନ୍ତୁ। ତେଣୁକରି ଆପଣଙ୍କର ଯେଉଁଠି କଲେଜରେ ଆପଣଙ୍କର ମାନେ ଆସିଛି ଆଲଟ୍ମେଣ୍ଟ, ଆପଣ ସେଇ କଲେଜରେ ଆଗେ ଆଡ଼ମିସନ୍ କରନ୍ତୁ। ଆଡ଼ମିସନ୍ କରିସାରିଲା ପରେ ତାପରେ ସ୍ଲାଇଡ଼୍ ଅଫ୍ ରିକ୍ୱେଷ୍ଟକୁ ଆପଣ କନଫର୍ମ କରିବାକୁ ପଡ଼ିବ। ଯେତେବେଳେ ସ୍ଲାଇଡ଼୍ ଅଫ୍ ରିକ୍ୱେଷ୍ଟ ଆପଣଙ୍କର କନଫର୍ମ ହୋଇଗଲା, ତା'ମାନେ ଆପଣଙ୍କର ଉପର କଲେଜକୁ ଆପଣମାନଙ୍କର କ'ଣ ଲିଷ୍ଟ ଆସିଯିବ। ଯଦି ଆପଣଙ୍କର ସିଲେକ୍ସନ୍ ହେବ, ତାହେଲେ ଉପର କଲେଜରେ ଆପଣଙ୍କର ଆସିଯିବ। ଆପଣ ଏଇ କଲେଜରୁ, ଯେଉଁ କଲେଜରେ ବର୍ତ୍ତମାନ ଆଡ଼ମିସନ୍ କରିଛନ୍ତି, ସେଇ କଲେଜରୁ ଉପର କଲେଜକୁ ଆପଣ ମୁଭ୍ କରିବେ। ତ ଏଇଟା ହେଉଛି କ୍ରାଇଟେରିଆ। ଆଉ ଯଦି ଆପଣ ସ୍ଲାଇଡ଼୍ ଅଫ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଠିକ୍ ଅଛି। କିନ୍ତୁ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଡ଼ମିସନ୍ ଟେକେନ୍ କରିବା ପାଇଁ ପଡ଼ିବ। ନହେଲେ ଆପଣ ଏଇ ଯେଉଁ ଫର୍ମାଟ୍ ଚାଲିଛି ପ୍ଲସ୍ ଟୁ ଆଡ଼ମିସନ୍ ପ୍ରକ୍ରିୟା, ଏଥିରୁ ଆପଣ ବାଦ୍ ପଡ଼ିଯିବେ, ଆଉ ଏଥିରେ ଆଉ ରହିବେନି ଆପଣ। ତେଣୁ କରିକି ଆପଣଙ୍କୁ ଏଇ କଥା ମୁଁ ଭଲ ଭାବରେ କହୁଛି। ପିଲାଙ୍କର ଆଉ ଗୋଟେ ଡାଉଟ୍ ଅଛି କି ସାର୍, ମୋର ଡେଟ୍ ପଳେଇ ଯାଇଛି, ଯେଉଁ ଡେଟ୍ରେ ମୋର ଆଡ଼ମିସନ୍ ହେବାର ଥିଲା ସେଇ ଡେଟ୍ ମୋର ପଳେଇ ଯାଇଛି, ତ ମୁଁ ଆଡ଼ମିସନ୍ ଟେକେନ୍ କରିପାରିବି? ନିଶ୍ଚିନ୍ତ ଆପଣ କରିପାରିବେ, କିଛି ଅସୁବିଧା ହେବାର ନାହିଁ। ଆପଣ ସେଇ କଲେଜକୁ ଯାଆନ୍ତୁ, ଆଡ଼ମିସନ୍ ଇନଚାର୍ଜ ସହିତ କଥା ହୁଅନ୍ତୁ, ନିଜର ପ୍ରୋବ୍ଲେମ୍ କୁହନ୍ତୁ କି ସାର୍ ମୁଁ ଆଡ଼ମିସନ୍ କରିପାରେ ନାହିଁ ଏଇ କାରଣ, ସେ ତୁମର ଆଡ଼ମିସନ୍ କରାଇଦେବେ। 21 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ତା ଭିତରେ ଆପଣମାନେ ଯେତେ ସମ୍ଭବ ତ ଆରମ୍ଭ କରିଦିଅନ୍ତୁ। ଆପଣମାନେ ଯାଇକି ତାଙ୍କ କଲେଜ ସହିତ କଥା ହୁଅନ୍ତୁ, ଆପ୍ଲିକେସନ୍ ଦିଅନ୍ତୁ, ଅଣ୍ଡରଟେକିଂ ଲେଖନ୍ତୁ, ପ୍ରୋବ୍ଲେମ୍ ଜଣାନ୍ତୁ, ସିଓର ସେମାନେ ଆପଣଙ୍କର ଆଡ଼ମିସନ୍ କରାଇଦେବେ। ଏଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଉ ବ୍ରେକିଂ ନ୍ୟୁଜ୍ ଯେଉଁଟାକି ଆପଣମାନେ କହିପାରିବେ। ତ ଭିଡ଼ିଓକୁ ସେୟାର କରିକି ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅ, ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ଆଡ଼ମିସନ୍ କରନ୍ତୁ, ତାପରେ ସେମାନେ ସ୍ଲାଇଡ଼୍ ଅଫ୍ କରିବେ। କାରଣ ବହୁତ ସାରା ପିଲା ଏଇ ସ୍ଲାଇଡ଼୍ ଅଫ୍ ପ୍ରୋସେସ୍କୁ ନେଇକି କନଫ୍ୟୁଜନ୍ ଥିଲେ, ଯାହାଫଳରେ ଆଡ଼ମିସନ୍ ଟେକେନ୍ କରିନାହାନ୍ତି। ତ ଆଡ଼ମିସନ୍ ଟେକେନ୍ କରନ୍ତୁ, ତାପରେ ଆପଣମାନେ ସ୍ଲାଇଡ଼୍ ଅଫ୍ କରିବେ। ଧନ୍ୟବାଦ।